ଜୟ ଜଗନ୍ନାଥ ପିଲାମାନେ। ତ ଯେଉଁମାନେ ସବୁ ବିଦ୍ୟାଳୟରେ ପାଠ ପଢ଼ୁଛ, ସେଇମାନଙ୍କ ପାଇଁ ସରକାର ଗୋଟିଏ ବଡ଼ ଘୋଷଣା କରିଦେଇଛନ୍ତି। ତ ଏହି ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି ସ୍କୁଲରେ କ'ଣ ବଡ଼ ଘୋଷଣା କରାଯାଇଛି ଏବଂ ତା ସହିତ ସ୍କୁଲରେ ଛୁଟି କେବେ ପଡ଼ିବ। ତ ସେ ନେଇ ଏହି ଭିଡ଼ିଓଟି ଆଣିଛି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ ଏବଂ ଭିଡ଼ିଓ ଶେଷରେ କମେଣ୍ଟ କର ଭିଡ଼ିଓଟି କେମିତି ଲାଗିଲା। ସାଙ୍ଗସାଥିମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ। ତ ଏହି ବଡ଼ ଘୋଷଣାଟି ହେଉଛି ନିଜର ଡ୍ରେସ୍କୁ ନେଇକି। ପିଲାମାନେ, ଯେଉଁ ଡ୍ରେସ୍ ସବୁ ସରକାରଙ୍କ ତରଫରୁ ଆସୁଛି, ସେ ଡ୍ରେସ୍ ଆପଣମାନଙ୍କୁ ମିଳିପାରିବ। ତ କେବେ ମିଳିବ, ସେହି ପାଇଁ ଗୋଟେ ବଡ଼ ଘୋଷଣା କରାଯାଇଛି। ତ ସମସ୍ତେ ଚାଲ ଦେଖିନେବା ଅପଡ଼େଟ୍ଟି କ'ଣ ରହିଛି। ତ ଆସନ୍ତା ଏପ୍ରିଲ 27 ସୁଦ୍ଧା ସବୁ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ ହେବ। ଏନେଇ ଏସ୍ଓପି ଜାରି କରିଛନ୍ତି ଏବଂ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଖରା ଛୁଟି ଭିତରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଡ୍ରେସ୍ ଯୋଗାଇ ଦିଆଯିବ। 12 ତାରିଖ ସୁଦ୍ଧା ଏଜେନ୍ସି ଚୟନ କରାଯାଇ ତାପରେ ବଣ୍ଟନ ଆରମ୍ଭ କରାଯିବ। ଯେଉଁମାନେ ପୂର୍ବରୁ କାର୍ଯ୍ୟାଦେଶ ପାଇଥିଲେ, ସେମାନଙ୍କ ନାଁରେ ଯଦି କିଛି ଅଭିଯୋଗ ରହିଥାଏ, ତେବେ ସେମାନଙ୍କ ନାଁ କାଟି ଦିଆଯିବ। ଯେଉଁମାନଙ୍କ ନାଁରେ କିଛି ପ୍ରକାର ଅଭିଯୋଗ ନାହିଁ, ସେମାନଙ୍କୁ ଏହି ପୋଷାକ ବଣ୍ଟନର ଦାୟିତ୍ୱ ଦିଆଯିବ। ତାପରେ ରହୁଛି ସ୍କୁଲ ଛୁଟି ନେଇ। ଏବେ ପର୍ଯ୍ୟନ୍ତ ସ୍କୁଲ ଛୁଟି ହେବା କୌଣସି ନିଷ୍ପତ୍ତି ଆସିନାହିଁ। ଖରାକୁ ଦେଖି ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓ ଶେଷରେ କମେଣ୍ଟ କରି ଜଣାଅ ଏବଂ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କର। ରହୁଛି, ଜୟ ଜଗନ୍ନାଥ।